ଏମିତି ପ୍ରତିଦିନ ରାଶିଫଳ ଜାଣିବା ପାଇଁ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପ୍ରତିଦିନ ରାଶିଫଳ ବିଷୟରେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଆଜି ହେଉଛି 9 ଡିସେମ୍ବର 2021 ଶୁକ୍ରବାର, ମାର୍ଗଶିର ମାସ 24 ଦିନ, ଶୁକ୍ଳ ଷଷ୍ଠୀ, ଧନିଷ୍ଠ ମକର। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି ସକାଳ 6ଟା 9 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସମୟ ହେଉଛି ଅପରାହ୍ନ 5ଟା ଏବଂ ଆଜିର ଶୁଭବେଳା ସମୟ ହେଉଛି ସକାଳ 8ଟାରୁ ଦିନ 11ଟା 21 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଆସନ୍ତୁ ଜାଣିବା ଆଜିର ତିଥି ନକ୍ଷତ୍ର କ'ଣ କହୁଛି। ଆଜି ସିଂହ ରାଶି ପାଇଁ ଘାତ ଚନ୍ଦ୍ର ଏବଂ ତୁଳା ଓ କୁମ୍ଭ ରାଶି ପାଇଁ ଘାତ 12, ମେଷ ଓ କର୍କଟ ରାଶି ପାଇଁ ଘାତ ତିଥି ରହିଛି। ଆଜି ହେଉଛି ତୃତୀୟ ପାଳିର ମାଣବସା ଗୁରୁବାର। ବର୍ତ୍ତମାନ ଆସନ୍ତୁ ଜାଣିବା ଆଜିର 12ଟି ରାଶିମାନଙ୍କ ବିଷୟରେ କ'ଣ ରହିଛି ଆଜି ଦିନର ରାଶିଫଳ। ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ଆଜି ଆପଣ ଅଧିକ ଖାଇବାଠୁ ନିଜକୁ ବର୍ଜନ କରନ୍ତୁ ଓ ସ୍ୱାସ୍ଥ୍ୟ କ୍ଲବ ନିୟମିତ ଭାବେ ଯାଞ୍ଚ କରନ୍ତୁ। ଧନର ଆଗମନ ଆଜି ଆପଣଙ୍କର ଅନେକ ଆର୍ଥିକ ସମସ୍ୟାର ସମାଧାନ କରିପାରିବ। ଆପଣଙ୍କ ହାସ୍ୟବୃତ୍ତି ଓ ଜ୍ଞାନ ଯୋଗୁଁ ଆଖପାଖ ଲୋକ ପ୍ରଭାବିତ ରହିବେ। ପ୍ରେମ ଜୀବନ ପାଇଁ ଆଜି ଦିନଟି ଅତି ଶୁଭ ଅଟେ। ଆଜି ଆପଣଙ୍କ ପାଇଁ ବହୁତ କର୍ମଠ ଓ ଲୋକଙ୍କ ସହିତ ମିଳିମିଶି କାମ କରିବେ। ଯଦି ଆପଣ କିଛି କିଣାକିଣି ପାଇଁ ବାହାରୁଛନ୍ତି, ତାହେଲେ ଗୋଟିଏ ନୂତନ ପୋଷାକ କିଣନ୍ତୁ। ଶୁଭତ୍ୱ ନିମନ୍ତେ ଆପଣ ଆଜି ହନୁମାନ ଚାଳିଶା ଜପ କରନ୍ତୁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 1, 3, 9 ଏବଂ ଶୁଭ ରଙ୍ଗ ହେଉଛି ଗୋଲାପୀ ଓ ହଳଦିଆ। ପରବର୍ତ୍ତୀ ରାଶିଟି ହେଉଛି ବୃଷ ରାଶି। ଆଜି ଆପଣଙ୍କ ଖୋଲା ବାୟୁରେ ଖେଳ ଖେଳିବା ପାଇଁ ଆକର୍ଷିତ କରିପାରେ, କିନ୍ତୁ ଯୋଗ ଓ ତପସ୍ୟାରେ ଅଧିକ ଲାଭକାରୀ ହେବେ। ଅର୍ଥ ଅବସ୍ଥାରେ ଉନ୍ନତି ହେବା ଯୋଗୁଁ ହଠାତ୍ ଲାଭ ମିଳିପାରେ। ପିଲାମାନେ ଆଜି ପାଠ ପ୍ରତି ଆଗ୍ରହ ନଥିବା ଯୋଗୁଁ ବିଦ୍ୟାଳୟରୁ ନିରାଶରେ ଫେରିପାରନ୍ତି। କାର୍ଯ୍ୟସ୍ଥଳୀରେ ଆଜି ଆପଣଙ୍କ ପାଇଁ କିଛି ଶୁଭ ହେବାର ଆଶଙ୍କା ରହିଛି। ଆଜି ଆପଣଙ୍କ ସହକର୍ମୀ ତଥା ଆପଣଙ୍କ ଉପରିସ୍ଥ କର୍ମଚାରୀ ଆପଣଙ୍କୁ କାମରେ ପ୍ରଶଂସା କରିବେ। ବ୍ୟବସାୟ କରୁଥିବା ଲୋକମାନେ ଆଜି ଅଧିକ ଲାଭବାନ ହେବେ। ଆପଣ ଆଜି ଆପଣ ନିଜର ପ୍ରିୟଜନଙ୍କ ସହିତ ଦିନ କଟେଇଲେ ଆପଣଙ୍କ ପାଇଁ ବହୁତ ଶୁଭ ହେବ। ଶୁଭ କାମନା ନିମନ୍ତେ ଆପଣ ଆଜି ମହାଦେବଙ୍କ ଉପରେ କ୍ଷୀର ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 4, 5, 8। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧୂସର ସବୁଜ ଓ ନୀଳ ରଙ୍ଗ। ପରବର୍ତ୍ତୀ ରାଶିଟି ହେଉଛି ମିଥୁନ ରାଶି। ଆପଣଙ୍କର ଆଜି ଦିନଟି ବହୁତ ଶୁଭ ରହିବ ଏବଂ ଆପଣ ଆଜି କିଛି ବିଶେଷ ବ୍ୟକ୍ତିଙ୍କ ସହିତ ଆଲୋଚନା କରିପାରନ୍ତି। ଆଜି ଆପଣଙ୍କ ଜୀବନସାଥୀ ସହିତ ମିଶି କୌଣସି ଆର୍ଥିକ ଯୋଜନା କରିପାରନ୍ତି। ଏହି ଯୋଜନାରେ ସଫଳ ହେବାର ଆଶା ଅଛି। ଆପଣ ଏମିତି କିଛି ଯୋଜନା ଆରମ୍ଭ କରିବା ଉଚିତ, ଯାହା ପୂରା ପରିବାର ପାଇଁ ସମୃଦ୍ଧି ଆଣିବ। ଆଜି ଆପଣ ଅଜଣା ଲୋକଙ୍କ ସହିତ କଥା ହୁଅନ୍ତୁ, କିନ୍ତୁ ସେମାନଙ୍କ ସହିତ ଆତ୍ମୀୟତା ଭାବ ସୃଷ୍ଟି କରନ୍ତୁ ନାହିଁ। ଶୁଭତ୍ୱ ନିମନ୍ତେ ଆପଣ ଆଜି ଶିବଙ୍କୁ ବେଲପତ୍ର ଅର୍ପଣ କରନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 2, 4, 7 ଏବଂ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଆକାଶୀ ଏବଂ ବାଇଗଣୀ। ପରବର୍ତ୍ତୀ ରାଶିଟି ହେଉଛି କର୍କଟ ରାଶି। ଆଜି ଆପଣ ନୂଆ ଲୋକଙ୍କ ସହିତ ଆଲୋଚନାରେ ଲାଭପ୍ରଦ ହେବେ। ବେପାର ଉଦ୍ୟୋଗରେ ଲାଭ ପାଇବେ। ଦାମ୍ପତ୍ୟ ଜୀବନରେ ମଧୁରତା ବୃଦ୍ଧି ପାଇବ। ଶୁଭତ୍ୱ ନିମନ୍ତେ ଆପଣ ଆଜି ଶିବଙ୍କୁ ଦୁଗ୍ଧ ଅର୍ପଣ କରନ୍ତୁ। ଆଜିର ଶୁଭ ସଂଖ୍ୟା ହେଉଛି 4, 7, 9 ଏବଂ ଶୁଭ ରଙ୍ଗ ହେଉଛି ଗୋଲାପୀ ଓ ଫିକା ନାଲି ରଙ୍ଗ। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ଆଜି ଆପଣଙ୍କ କାନ୍ଧ ଉପରେ ବହୁତ କାର୍ଯ୍ୟର ବୋଝ ରହିବ ଓ ତାହା ପାଇଁ ଆପଣଙ୍କ ମନର ସ୍ପଷ୍ଟତା ଅତି ଆବଶ୍ୟକ ଅଟେ, ଯାହା ଯୋଗୁଁ ଆପଣ ନିଶ୍ଚୟ ନେଇପାରିବେ। କ୍ରାନ୍ତି ଓ ମନୋରଞ୍ଜନ ଉପରେ ଅଧିକ ଖର୍ଚ୍ଚ କରନ୍ତୁ ନାହିଁ। ଆଜି ଦିନଟା ଖୁସି ଭରା ରହିବ, କାରଣ ଆପଣଙ୍କ ଉପରେ ଜୀବନସାଥୀ ସବୁ ପ୍ରକାରର ଖୁସି ଦେବାକୁ ପ୍ରୟାସ କରିବେ। ଆଜି ଆପଣଙ୍କର କିଛି ରହିଯାଇଥିବା କାର୍ଯ୍ୟ ପୂରଣ ହେବ। ଆପଣଙ୍କ ଯଦି ଆପଣ ଆପଣଙ୍କ ଯୋଜନାକୁ ସମସ୍ତଙ୍କ ସହିତ ଆଲୋଚନା କରିବେ, ତାହେଲେ ଆପଣ ନିଜ ପରିଜନଙ୍କୁ କ୍ଷତି ପହଞ୍ଚେଇ ପାରନ୍ତି। ଶୁଭତ୍ୱ ନିମନ୍ତେ ଆପଣ ଆଜି ଗ୍ରାମ ଦେବତୀଙ୍କୁ ଦର୍ଶନ କରନ୍ତୁ। ଆଜିର ଶୁଭ ସଂଖ୍ୟା ହେଉଛି 7, 9, 8 ଏବଂ ଆଜିର ଶୁଭ ରଙ୍ଗ ହେଉଛି ନାଲି ଓ କମଳା ରଙ୍ଗ। ପରବର୍ତ୍ତୀ ରାଶିଟି ହେଉଛି କନ୍ୟା ରାଶି। ଆଜି ଆପଣ ନିଜକୁ ବେଶୀ ଆଶାବାଦୀ ହେବା ପାଇଁ ପ୍ରେରଣା ଦିଅନ୍ତୁ। ତାହା କଲେ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ହେବ। ତା ଛଡ଼ା ଆପଣଙ୍କଠାରେ ଡର, ଈର୍ଷା ଓ ଘୃଣା ପରି ନକାରାତ୍ମକ ମନୋଭାବ କମିଯିବ। ଆଜି ଆପଣଙ୍କୁ ଟଙ୍କା ରୋଜଗାର ପାଇଁ ନୂଆ ସୁଯୋଗ ଲାଭ ହେବ। ଆପଣଙ୍କ ଜୀବନସାଥୀ ସ୍ୱାସ୍ଥ୍ୟ ଆପଣଙ୍କ ଚିନ୍ତାର କାରଣ ହୋଇପାରେ। ପ୍ରେମ ଆପଣଙ୍କ ହୃଦୟ ଓ ମନର ଛାଇ ପରି ଲାଗି ରହିବ। ଆଜି ଆପଣ କାହାରିକୁ ନିଜ ପାଇଁ ସମୟ ମିଳିବା ବଡ଼ କଷ୍ଟକର ହୋଇପାରେ ଏ ବିଷୟରେ, କିନ୍ତୁ ଆଜି ଆପଣ ଭାଗ୍ୟଶାଳୀ, ଯେହେତୁ ଆଜି ଆପଣଙ୍କ ପାଇଁ ଆପଣ ବହୁତ ସମୟ ପାଇପାରିବେ। ଟିକେ ଚେଷ୍ଟା କରିବେ ଯଦି, ତାହେଲେ ଆଜି ଦିନ ଆପଣଙ୍କର ବୈବାହିକ ଜୀବନ ଭିତରୁ ସବୁଠୁ ବିଶେଷ ଦିନ ହେବ। ଆଜିର ଶୁଭ ରଙ୍ଗ ହେଉଛି ଗୋଲାପୀ ଓ ହଳଦିଆ। ଆଜିର ଶୁଭ ସଂଖ୍ୟା ହେଉଛି 3, 5, 7। ଶୁଭତ୍ୱ ନିମନ୍ତେ ଆପଣ ଆଜି କିଛି ଗରିବ ଲୋକଙ୍କୁ ଭୋଜନ ଦିଅନ୍ତୁ। ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଆପଣଙ୍କ ଦିନଟି ଆଜି ବହୁତ ଭଲ କଟିବ, କାରଣ ନିର୍ମାଣ ଓ ନବୀକରଣ କାମ ଆଜି ଆପଣଙ୍କୁ ଆରାମ ଦେବ। ଯେଉଁମାନେ କୌଣସି ଅଚିହ୍ନା ବ୍ୟକ୍ତିଙ୍କ କଥାରେ ଅର୍ଥ ନିବେଶ କରିଥିଲେ, ସେମାନେ ଆଜି ଲାଭବାନ ହେବେ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଖୁସିର ଦିନ ହେବ, କାରଣ ଆପଣଙ୍କ ଜୀବନସାଥୀ ଆପଣଙ୍କୁ ଖୁସି ଦେବାକୁ ପ୍ରୟାସ କରିବେ। କାର୍ଯ୍ୟ ସମ୍ପର୍କରେ ଯାତ୍ରା କରିବା ଆପଣଙ୍କ ପାଇଁ ଅତି ଉପକାରୀ ଓ ମନୋହର ଅଟେ। ବୈବାହିକ ଜୀବନରେ କିଛି ଭଲ ଅନୁଭବ କରିପାରିବେ। ଶୁଭତ୍ୱ ନିମନ୍ତେ ଆପଣ ଆଜି ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ କିମ୍ବା ତାଙ୍କୁ ପୁଷ୍ପ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 3, 5, 6 ଏବଂ ଶୁଭ ରଙ୍ଗ ହେଉଛି ଗୋଲାପୀ ଓ ହଳଦିଆ ରଙ୍ଗ। ପରବର୍ତ୍ତୀ ରାଶିଟି ହେଉଛି ବିଛା ରାଶି। ଆପଣ ଆଜି ନିଜର ଇଚ୍ଛା ପୂରଣ କରିବା ପାଇଁ ବ୍ୟକ୍ତିଗତ ସମ୍ବନ୍ଧରେ ଉପଯୋଗ କରିବା ଆପଣଙ୍କ ଜୀବନସାଥୀକୁ ନିରାଶ କରିପାରେ। ଆପଣଙ୍କ ପଇସା କେଉଁଠି ଓ କେମିତି ଖର୍ଚ୍ଚ ହେଉଛି ତା ବିଷୟରେ ଆପଣ ଯତ୍ନବାନ ହେବା ଉଚିତ, ନଚେତ୍ ଆଗାମୀ ଦିନମାନଙ୍କରେ ପଶ୍ଚାତାପ କରିବାକୁ ପଡ଼ିପାରେ। ଆଜି ଆପଣଙ୍କ କେହି ନିକଟରେ ଲୋକ ଟିକେ ଅଲଗା ମନସ୍ଥିତିରେ ଥିବେ, ତାଙ୍କୁ ବଞ୍ଚେଇବା ଅସମ୍ଭବ ଲାଗିପାରେ। ସାମାନ୍ୟ ଦ୍ୱନ୍ଦ୍ୱ ହେଲେ ମଧ୍ୟ ଆପଣଙ୍କ ପ୍ରେମ ସମ୍ପର୍କ ଆଜି ଭଲ ରହିବ ଏବଂ ଆପଣ ଆପଣଙ୍କର ପ୍ରେମିକା ବା ପ୍ରେମିକଙ୍କୁ ଖୁସିରେ ଫେରାଇ ପାରିବେ। ଯୋଗ୍ୟ ଲୋକଙ୍କର ସ୍ପର୍ଶରେ ଆସି ନୂଆ ବିଚାର ଓ ଯୋଜନା ପାଇପାରିବେ। କାର୍ଯ୍ୟ ସମ୍ପର୍କରେ ଯାତ୍ରା କରିବା ଆପଣଙ୍କ ପାଇଁ ଅତି ଉପକାରୀ ଓ ମନୋହର ହେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଲିଙ୍ଗନ ଦେବାର ବି ଲାଭ ଅଛି ଓ ଅନୁଭବ ଆପଣଙ୍କ ଆପଣଙ୍କ ଜୀବନ ସାଥୀଠୁ ବି ମିଳିପାରେ। ଶୁଭତ୍ୱ ନିମନ୍ତେ ଆପଣ ଆଜି କିଛି ଗରିବ ଲୋକଙ୍କୁ ଭୋଜନ ଦାନ କରନ୍ତୁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 4, 5, 6 ଏବଂ ଶୁଭ ରଙ୍ଗ ହେଉଛି ଗୋଲାପୀ ଓ ନୀଳ ରଙ୍ଗ। ଆସନ୍ତୁ ଜାଣିବା ଧନୁ ରାଶି ବିଷୟରେ। ଆଜି ଆପଣଙ୍କର ଲାଗି ରହିଥିବା ବିବାଦର ସମାଧାନ ହୋଇପାରେ। ସାମାଜିକ କାର୍ଯ୍ୟ ଲାଗି ଆପଣ ସମ୍ମାନିତ ହୋଇପାରନ୍ତି। ସରକାରୀ ଚାକିରିଆଙ୍କୁ ଲାଭ ମିଳିପାରେ। ଶୁଭତ୍ୱ ନିମନ୍ତେ ଆପଣ ଆଜି ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଆଜିର ଶୁଭ ସଂଖ୍ୟା ହେଉଛି 3, 4, 8 ଏବଂ ଶୁଭ ରଙ୍ଗ ହେଉଛି ନୀଳ ଏବଂ ନାଲି ରଙ୍ଗ। ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ଆଜି ଆପଣ ନୂଆ ଲୋକଙ୍କ ସହିତ ଆଲୋଚନାରେ ଲାଭପ୍ରଦ ହେବେ। ବେପାର ଉଦ୍ୟୋଗରେ ଲାଭ ପାଇବେ। ଦାମ୍ପତ୍ୟ ଜୀବନରେ ମଧୁରତା ବୃଦ୍ଧି ପାଇବ। ଶୁଭତ୍ୱ ନିମନ୍ତେ ଆପଣ ଆଜି ଶିବଙ୍କୁ ଦୁଗ୍ଧ ଅର୍ପଣ କରନ୍ତୁ। ଆଜିର ଶୁଭ ସଂଖ୍ୟା ହେଉଛି 4, 7, 9 ଏବଂ ଶୁଭ ରଙ୍ଗ ହେଉଛି ଗୋଲାପୀ ଓ ଫିକା ନାଲି ରଙ୍ଗ। ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଆପଣ କୌଣସି ପ୍ରସଙ୍ଗ ନେଇ ମନ ଅସ୍ଥିର ହୋଇପାରେ। ବିରୋଧୀଙ୍କ ପ୍ରତି ସତର୍କ ରୁହନ୍ତୁ। ରାଜନୀତିରେ ନେତୃତ୍ୱ ବଜାୟ ରଖିବା ପାଇଁ ଅଧିକ ପରିଶ୍ରମ କରନ୍ତୁ। ଶୁଭ କାମନା ନିମନ୍ତେ ଆପଣ ଆଜି ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରନ୍ତୁ। ଆଜିର ଶୁଭ ସଂଖ୍ୟା ହେଉଛି 2, 7, 8 ଏବଂ ଶୁଭ ରଙ୍ଗ ହେଉଛି ଧୂସର ଏବଂ ନୀଳ ରଙ୍ଗ। ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ଆଜି ଆପଣ କିଛି ବନ୍ଧୁମାନଙ୍କ ପାଖରେ ସାହାଯ୍ୟକାରୀ ସାବ୍ୟସ୍ତ ହେବେ ଏବଂ ସାମାଜିକ କାର୍ଯ୍ୟରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ। କର୍ମଜୀବୀ ମହିଳାମାନଙ୍କୁ ଅଫିସରେ ପଦୋନ୍ନତି ମିଳିବ। ଶୁଭ କାମନା ନିମନ୍ତେ ଆପଣ ଆଜି ନାରାୟଣଙ୍କୁ ପୁଷ୍ପ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 5, 7, 9 ଏବଂ ଶୁଭ ରଙ୍ଗ ହେଉଛି ଗୋଲାପୀ ଓ ହଳଦିଆ।